ସୁନାବେଶ, ଯାହାକୁ ରାଜ ରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶ, ରାଜା ବେଶ, ରଥଦାଣ୍ଡ ବେଶ ମଧ୍ୟ କୁହାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ବାହୁଡ଼ା ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ମାଉସୀମା ଘରୁ ଫେରି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୁଅନ୍ତି, ସେହି ସମୟରେ ଭକ୍ତମାନେ ଚତୁର୍ଦ୍ଧାମୂର୍ତ୍ତିକୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରନ୍ତି। ଏହାକୁ ସୁନାବେଶ କୁହାଯାଏ। କୋଟି ଓଡ଼ିଆର ରାଜା, କୋଟି ଓଡ଼ିଆର ପ୍ରାଣ, ଆମ ଆରାଧ୍ୟ ପ୍ରଭୁ ଜଗନ୍ନାଥ, ଯିଏକି ଭୋଜନ ପ୍ରିୟ, ଯିଏକି ଶୃଙ୍ଗାର ପ୍ରିୟ, ସେ କେତେ ଐଶ୍ୱର୍ଯ୍ୟରେ ଅଛନ୍ତି। ସେଦିନ ଏହାକୁ ସାରା ବିଶ୍ୱ ଦର୍ଶନ କରେ। ବଡ଼ଦାଣ୍ଡରେ ଭକ୍ତମାନେ ତାଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଅପଲକ ନୟନରେ ଆତୁର ହୋଇ ଚାହିଁ ବସିଥାନ୍ତି। କୁମାର ପୂର୍ଣ୍ଣିମା, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ଉତ୍ସବରେ ମଧ୍ୟ ପ୍ରଭୁଙ୍କୁ ସୁନାବେଶ କରାଯାଏ। ସୁନାବେଶକୁ ନେଇ ଅନେକ କିମ୍ବଦନ୍ତୀ, ଅନେକ କାହାଣୀ ମଧ୍ୟ ରହିଛି। ତେବେ ଆସନ୍ତୁ ଆଜି ଜାଣିବା ସୁନାବେଶର ମହତ୍ତ୍ୱ, ସୁନାବେଶର ରହସ୍ୟ ବିଷୟରେ। କିମ୍ବଦନ୍ତୀ ଅନୁସାରେ କୁହାଯାଏ କି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀବିଗ୍ରହ ନିର୍ମାଣାଧୀନ ଥିବା ଅବସ୍ଥାରେ ରାଣୀ ଗୁଣ୍ଡିଚାଙ୍କ ଆଶଙ୍କାକୁ ଦେଖି ନିର୍ଦ୍ଧାରିତ ସମୟ ପୂର୍ବରୁ କବାଟ ଖୋଲି ଦେଇଥିଲେ, ଯାହାଫଳରେ ପ୍ରଭୁଙ୍କ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଯାଇଥିଲା। ହାତ ନଥିଲା କି ପାଦ ମଧ୍ୟ ନଥିଲା। ମହାପ୍ରଭୁଙ୍କର ଅଧାଗଢ଼ା ଗଠନ ଶୈଳୀ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜକୁ ଦୋଷୀ ମନେକରି ନିଜ ପ୍ରାଣ ତ୍ୟାଗ କରିବାକୁ ଦୃଢ଼ ସଂକଳ୍ପ କଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତର ଏମିତି ସଂକଳ୍ପକୁ ଦେଖି ତାଙ୍କୁ ସୂଚନା ଦେଲେ କି ହେ ରାଜା, ତୁମର ଏଥିରେ କିଛି ଭୁଲ ନାହିଁ। ମୋ ଶରୀର ଯଦି ତୁମକୁ ଅଧାଗଢ଼ା ଲାଗୁଛି, ତେବେ ତୁମେ ତୁମ ଖୁସି ଅନୁସାରେ ସୁବର୍ଣ୍ଣରେ ନିର୍ମିତ ହସ୍ତ ଓ ପାଦକୁ ନିର୍ମାଣ କରି ମୋର ସାଙ୍କେତିକ ବିଗ୍ରହକୁ ମଣିଷର ରୂପ ପ୍ରଦାନ କରିପାରିବ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କୁ ମଣିଷ ରୂପରେ ଦର୍ଶନ କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ନାନା ଅଳଙ୍କାର ନିର୍ମିତ କରି ପ୍ରଭୁଙ୍କୁ ସୁସଜ୍ଜିତ କରିଥିଲେ। ସୁନାବେଶର ପ୍ରଥାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଆରମ୍ଭ କରିଥିଲେ। ସେହି ଦିନଠୁ ସୁନାବେଶ ଦିନ ମହାପ୍ରଭୁଙ୍କୁ ସୁବର୍ଣ୍ଣ ନିର୍ମିତ ହସ୍ତ ଓ ସୁବର୍ଣ୍ଣ ନିର୍ମିତ ପାଦ ଲାଗି ହେବା ସହ ନାନା ଅଳଙ୍କାରରେ ସୁସଜ୍ଜିତ କରାଯାଏ। କିନ୍ତୁ ଜୟ ବିଜୟ ଦ୍ୱାରରେ ଖୋଦିତ ହୋଇଥିବା ଶିଳାଲେଖ ଅନୁସାରେ କୁହାଯାଏ କି ଖ୍ରୀଷ୍ଟାବ୍ଦ 1460ରେ ଯେତେବେଳେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କଲେ, ସେ ଉତ୍କଳକୁ ବିପୁଳ ଧନ ସମ୍ପତ୍ତି ଆଣିଥିଲେ। ସେହି ଧନ ସମ୍ପତ୍ତିକୁ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଦେଇଥିଲେ। କାରଣ ସେ ମହାପ୍ରଭୁଙ୍କୁ ଉତ୍କଳର ରାଜା ବୋଲି କହୁଥିଲେ, ନିଜକୁ ମହାପ୍ରଭୁଙ୍କ ସେବକ ବୋଲି ଭାବୁଥିଲେ। ଏହି ସମସ୍ତ ସ୍ୱର୍ଣ୍ଣାଳଙ୍କାରକୁ ମହାପ୍ରଭୁଙ୍କଠାରେ ଲାଗି କରିବା ପାଇଁ ଏବଂ ମହାପ୍ରଭୁ ଏହି ସମସ୍ତ ଅଳଙ୍କାର ପିନ୍ଧି କିପରି ଦେଖାଯାଉଛନ୍ତି, ଏହିସବୁ ଦେଖିବା ପାଇଁ ତାଙ୍କ ମନରେ ଅଭିଳାଷ ହେଲା। ସେଥିପାଇଁ ସେ ସେହି ସମୟରେ ଥିବା ରାଜଗୁରୁଙ୍କ ପାଖକୁ ଗଲେ। ତାଙ୍କୁ କହିଲେ କି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଏହିସବୁ ଅଳଙ୍କାର ପିନ୍ଧାଇ ଦିଅନ୍ତୁ। ମୋର ଇଚ୍ଛା ଯେ ମୁଁ ତାଙ୍କୁ ଏହିସବୁ ଅଳଙ୍କାର ପିନ୍ଧିଥିବାର ଥରେ ଦର୍ଶନ କରିବି। କିନ୍ତୁ ପ୍ରତିଦିନ ନୀତିକାନ୍ତିରେ ଏତେ ସବୁ ଅଳଙ୍କାରକୁ ପ୍ରଭୁଙ୍କୁ ପିନ୍ଧାଇବା ଏବଂ ଏତେ ଭକ୍ତଙ୍କୁ ମନ୍ଦିରରେ ପ୍ରବେଶ କରାଇବା ଅସମ୍ଭବ ଥିଲା। କିନ୍ତୁ ରାଜଗୁରୁ ମହାରାଜାଙ୍କୁ ସମ୍ମାନ ଜଣାଇ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ବାହୁଡ଼ା ଯାତ୍ରା ସାରି ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ସିଂହଦ୍ୱାରରେ ଉପସ୍ଥିତ ହୁଅନ୍ତି, ସେହି ସମୟରେ ରାଜଗୁରୁ ମହାପ୍ରଭୁଙ୍କୁ ସେହି ସବୁ ଅଳଙ୍କାର ପିନ୍ଧାଇଥିଲେ। କପିଳେନ୍ଦ୍ର ଦେବ ମଧ୍ୟ ସେହି ରୂପକୁ ଦର୍ଶନ କରିଥିଲେ। ସାରା ବିଶ୍ୱ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର
ସେହି ରୂପକୁ ଦର୍ଶନ କରିଥିଲା। କୁହାଯାଏ କି ସେହିଦିନଠାରୁ ସୁନାବେଶର ପ୍ରଥା ମଧ୍ୟ ଆରମ୍ଭ ହୋଇଥିଲା। ଜୟ ଜଗନ୍ନାଥ, ଜୟ ସୀତାରାମ।